କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଆଳମୀ ପଞ୍ଚାୟତ କାର୍ଯ୍ୟାଳୟରେ ଜିଓ ଟାୱାର ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଅଞ୍ଚଳବାସୀ। ମହାଦେବ ଦିଗାଲ ଓ ଆଦିତ୍ୟ କହଁର ସମାଜସେବୀଙ୍କ ନେତୃତ୍ୱରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଶ୍ରୀ ଦିଗାଲ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ। ଫୁଲବାଣୀରୁ ଅନନ୍ତ କହଁରଙ୍କ ରିପୋର୍ଟ, ଓଡ଼ିଶା ଭିଜନ। ମୁଁ ଆଲାମୀ ପଞ୍ଚାୟତର ସମିତି ସଭ୍ୟାର ରିପ୍ରେଜେଣ୍ଟେଟିଭ ହିସାବରେ ଆଜି ଆମେ ଆସି ଆମେ ଆଲାମୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। କ'ଣ ପାଇଁ ଆଜି ଆପଣ ଏଇ ଗଣଧାରଣା ଦେଇଛନ୍ତି ତାଲା ବନ୍ଦ କାର୍ଯ୍ୟ? ଆମର ତ ପଞ୍ଚାୟତବାସୀଙ୍କର ବହୁତ ସମସ୍ୟା ରହିଛି, ସେଥିମଧ୍ୟରୁ ମୁଖ୍ୟତଃ ଦୁଇଟା ସମସ୍ୟା ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇ ଆମେ ପଞ୍ଚାୟତରେ ଚାରି ଦିନ ହେଲାଣି ହରତାଳ କରି ତାଲା ପକାଇବାର ବାଧ୍ୟ ହୋଇଛୁ। ମୁଖ୍ୟଟା ହେଉଛି ଜିଓ ଟାୱାର ଆମର ଆଲାମୀ ପଞ୍ଚାୟତର ହେଡ଼କ୍ୱାର୍ଟରରେ ବସିବା ପାଇଁ ଏଇଟା ଆମେ ନିବେଦନ କରିଛୁ ସରକାରଙ୍କୁ। ଏବଂ ଦ୍ୱିତୀୟଟା ହେଲା ଡାକପାଲାଠୁ ସାଇନପଦର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ। ଆପଣଙ୍କ କଥା ଯଦି ପ୍ରଶାସନିକ ଶୁଣିବ ନାହିଁ କିମ୍ବା ଆପଣଙ୍କ ଯେଉଁ ତାଲାବନ୍ଦ ଆନ୍ଦୋଳନ କରୁଛନ୍ତି ପଦକ୍ଷେପ ଆଗାମୀ ଆପଣ କ'ଣ କରିବା? ତ ସରକାର ଯଦି ଆମମାନଙ୍କର ଏହି ପଦକ୍ଷେପଟି ନ ଶୁଣିବେ ତାହେଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣା ଦେବୁ ଏବଂ ସରକାରଙ୍କ ବିରୋଧରେ ଘୋର ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଅଛୁ। ଆଦିତ୍ୟ କହଁର, ଆଲାବିକ ଗାଁ ପଞ୍ଚାୟତର ବାସିନ୍ଦା। ଆଜି ଯେଉଁ ଆପଣ ତାଲାବନ୍ଦ ଆନ୍ଦୋଳନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଆମର ଆଲାବିକ ଗ୍ରାମ ପଞ୍ଚାୟତ ଅବହେଳିତ ଅବସ୍ଥାରେ ଅଛି। ଆଲାବିକ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଜିଓ ଟାୱାରଟେ ହୋଇପାରୁନାହିଁ। ବାରମ୍ବାର ସରକାରଠାରେ ଆମେ ଦାବି ଦେଉଛୁ, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଜିଓ ଟାୱାର ମଧ୍ୟ ହୋଇପାରୁନାହିଁ। ଏବଂ ଅନ୍ୟଟି ହେଲା ଆମର ଯେଉଁ ରାସ୍ତା ଅଛି ଡାକପାଲାଠାରୁ ସାଇନ ପଦର ପର୍ଯ୍ୟନ୍ତ, ତାହା ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି। ସାଇନ ପଦରଠାରେ 200 ଶଯ୍ୟା ବିଶିଷ୍ଟ ଗୋଟେ ଛାତ୍ରାବାସ ଅଛି ଏବଂ ପିଲାମାନେ ରାତି ସମୟରେ ଯେତେବେଳେ ଝାଡ଼ା ବାନ୍ତି ବା ଅନ୍ୟାନ୍ୟ କୌଣସି ହୁଅନ୍ତି, ହଠାତ୍ ସାଧାରଣ ଆମ୍ବୁଲାନ୍ସ କି ଅଟୋ ବି ଆସିପାରେ ନାହିଁ। ଏବଂ ସେ ବିଷୟରେ ଆମେ ବାରମ୍ବାର ଦାବି ସରକାରଠାରେ ଜଣାଇଛୁ, କିନ୍ତୁ କିଛି ଫଳ ହୋଇନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ତାଲାବନ୍ଦ ଆନ୍ଦୋଳନ କରୁଛୁ। ୟା ପୂର୍ବରୁ କେତେଥର ଆପଣ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି? ଆମେ ବାରମ୍ବାର ଜଣାଇଛୁ, ପ୍ରଥମତଃ କାର୍ଯ୍ୟକ୍ରମ ହୋଇପାରୁ ନାହିଁ। କିଛି ସରକାର ଆମର